ଆମ ଝୁମୁରି। ସଣ୍ଡେଟା ସମସ୍ତଙ୍କ ପାଇଁ ସଣ୍ଡେ, ହେଲେ ମୋର ତ ଦିନ ସାରା ଦୌଡ଼ି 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 ଅଣ୍ଟା ବଥା ହେଇଯାଉଛି। କାହିଁକି ନା ଏଇ ଦିନରେ ଜୋତା, ଫିତା, ସାର୍ଟ, ପ୍ୟାଣ୍ଟ, ଘର ଦ୍ୱାର ସବୁ ସଫା ହବ। ଆଉ ଏ ମୂଷା ମାନଙ୍କର ହରକତ ଦେଖି ଏ ଘରୁ ସେ ଘରକୁ, ସେ ଘରରୁ ଏ ଘରକୁ ଧାନ ଗୁଡା ଉଠା ହଉଛି। ଜିନିଷ ଗୁଡା ଏଣେ ତେଣେ ହେଇ ପଡିଛି, ଯେମିତି ଅଳିଆ ଖାଦାନ ଏଇଠି ଅଛି। ଦେଖିକି ପୁରା ମୁଣ୍ଡ ବଥା ହଉଛି। ଧାନ ଗୁଡା ଏ ଘରରୁ ପୁଣି ଆଉ ଗୋଟେ ଘରକୁ ଯିବ। ଫାଇନାଲି ଧାନ କାମ ସରିଗଲା। ଏବେ ମୋ ରୁମ୍ ଟିକେ ସଫା କରିବା। ଦେଖନ୍ତୁ କେମିତି ଅଳିଆ, ଯେମିତି ବର୍ଷ ସାରାର ଅଳିଆ ଏଇଠି। ଏଇ ଅସନା ରୁମ୍ ମୋର ଭାରି ସୁନ୍ଦର। ନୂଆ ବର୍ଷ ପୂର୍ବରୁ ଘର ସଫା କରିବା ପାଇଁ ପଡିବ, ନହେଲେ ବର୍ଷ ସାରା ଅଳିଆ ଏମିତି ହିଁ ପଡିଥିବ। ଏଇ ବେଙ୍ଗ ରାତି ସାରା କଟର କଟର କରୁଥିବ। ଆଜି ତାକୁ ପାନ ଦେଇଛି, ଯାହା ବି ଘର କଳା ଜିନିଷ ଅଛି ସବୁକୁ ଫୋପାଡ଼ି ଦେ। ଅଳିଆ ସଫା କରୁ କରୁ ପାଇଗଲି ଅଭୁଲା ଜିନିଷ, ପ୍ରଥମ ପ୍ରେମର ପ୍ରଥମ ଗିଫ୍ଟ। ନା ମ, ମଜା କରୁଥିଲି। ମୋ ପରି ବହିରେ କିଏ ପଇସା ରଖେ କୁହନ୍ତୁ? ଇଏ ହଉଛି ଆଗ କାଳର ପୟ କାଳର ପଇସା। ଆପଣ ମାନେ ତ କେବେ ଦେଖିନଥିବେ ଏମିତି ଅଳିଆ, ଏମିତି ଅଳିଆ। ଅଳିଆ ଖାଦାନରେ ବି ଏତେ ଅସନା ହେଇନଥିବ। ଯଦି ଆପଣମାନଙ୍କର କାହାର ଏମିତି ଅପରିଷ୍କାର ହେଇଛି, ଦୟାକରି ଆପଣ ମାନେ ମତେ ଜଣେଇବେ। ଆଜି ଦିନ ସାରା ଯେତେ ସଫା କଲେ ବି ସରିବ ନାହିଁ, କାରଣ କାଲିକି ବି ସରିବ ନାହିଁ। ଏ ଅସନା ଜିନିଷ କେବେ ସଫା ହବନି। ଅଳିଆ ସଫା କରି ସାରିଲା ପରେ ପହଞ୍ଚି ଯାଇଥିଲା ଝୁମୁର ଖାଇବା ପାଇଁ। ତାକୁ ଖାଇତେ ଦେଲି। ଖାଇସାରିଲା ପରେ ପୁଣି ଇଏ ଯାଉନି। ଦେଖନ୍ତୁ, ଆହୁରି ଖାଇବ ବୋଲି ଅଳି କରୁଛି। ଆଜି ପାଇଁ ମୋ ବ୍ଲଗ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।